नमस्कार, आपणकर प्रिय कार्यक्रम मजलिस को स्वागत करुछु मु संगीता। दर्शक बंधु, लिविन को हाँ विवाह को ना, ए विषय में आम आज आलोचना करिबा। आउ आलोचना पाई मो सहित तो मो खट्टी पार्टनर्स भी अच्छा, तेबे चलंतु तांको स्वागत करिबा। मो सहित तो अच्छा सेविका आभारणी चौधरी, मो सहित तो अच्छा ऑलीवुड अभिनेत्री सोनम दास, मो सहित तो अच्छा बंधु सांबादिक तापस रंजन बेहरा। आपण समस्त आम कार्यक्रम को स्वागत। आभारणी मैडम को ठार प्रथम आरंभ करने को चाहिए आलोचना। आपण जो लिव इन रिलेशनशिप देखुंट धीरे धीरे युवपीढ़ी मैंने बहुत बंधन दूरे दूरे जाऊँगी, आपण प्रतिक्रिया कौन ये? हाँ, मोर मैडम मु आपण को मूल रू भी कही आसूँ, आज भी कहूँ, लास्ट बंची पर्यंत कहबी, आम हूँ उत्कल मातार संतान। भारत भली देश में आम जेहेतु जन्म हीचे, आमर संस्कृति आमर परंपरा आमर ऐतिह्य को नहीं आम गर्व करूँ। आम जो जाऊँ से कहूँ मुझे जो भारतीय, किंतु ये तो जो लिविंग रिलेशनशिप जोटा बर्तमान गोटे आमर गोटे मानने स्टाटस हो जा गए प्रचार प्रसार गोटे जोर चली को आम कंट्री रे एते आम कंट्री मैडम 80% लोक लिव इन रिलेशनशिप रे रहे को पसंद करू छन स्टैटिस्टिकल डाटा मैडम सेटा उडे उश्रृंखला तर परिचय नै मैडम। एटे कहू छी जेहेतु आजिर युवपीढ़ी भलो मार्ग रे न जाहि कि उश्रृंखलित एवं जो स्वच्छाचारित हे जाइछन्ती तारी ये गोटे मुख्य अंश। आपण निजे कहिले आपण को मां मु सपोज आपण कहूनी मु कहा को आक्षेप करी कहूनी मते से क्षमा देवे। मु जने मां हिसाब रे कहू छी मोर पुओ झियो जदि लिविंग रिलेशनशिप रे रहिबे विवाह हेबे नै ताले मते केंति लागिवो। जदि लिविंग रिलेशनशिप रे रहिले जदि से तांकर संतान हुए तांको समाज रे ग्रहण करा जाउ नै बस से तार ये गुडे आउडे नेगेटिव पार्ट। तापर से पिला बड़ हम तार से परिचय कौन दब आमर तो आपत जानते पुराण इतिहास कौच जारज संतान जो जारज संतान आम आज जी रामायण को मानवा आम आज जो जगन्नाथ मानुचे ताल जारज संतान आखरिक ओडियाटा कौन हम एवं से कौन पितृ मातृ परिचय दब। आपण जदि जड़े युवपीढ़ी आपण को जी आप सजेसन दे मानसिकता चेंज करने को चेष्टा करेंगे, कितु सपोज घरे दुहे भल पाँच इंटरकास्ट होते कितु से घरे राजी होना जेहेतु दुईज अलग जातिर तेज से लिव इन रिलेशनशिप रोचे फ्रीडम कथा से कहते तेज एसुविधा कौन मु इंटरकास्ट म्यारेज क्या मैडम ये प्रश्न उठाने आम जातीयाण स्वभाव जदि सृष्टि करवा से आम सोसाइटी सृष्टि कर परिचय दबाने आम एटी दबा समाज गोटे सुस्थ समाज केमती आम गठन हो पार मुझे प्रथम कहली लिविंग रिलेशनशिप केते दिन मैडम आपण करिबे आपण कोन समस्त कि सब जिनस गुडा बायोलॉजिकल लीड कि आंबा कंट्रोल कर पारे कि जदि फ्यूचर रे गोटे संतान जन्म होला से कौन परिचय दबो गोटे उचित बापा मार परिचय दे पारिबो ना सी कहिबो मु गोटे जारज बा आमर जेमती जगन्नाथ भजन अच्छी जे सीटा जो सी जे गाई आमर कही मु गोटे की संतान मोर ठीक मन पड़ूनी सबुबले आप देखिए आमर जो कही जो प्रार्थना जगन्नाथ कथे प्रार्थना बोला हुए मु अमक संतान कहीं जो शब्द ये बाज्य शब्द ये ई गुड़ाक सोसाइटर कलुषित वार्ड गुड़ाक कहीं आम यू आग को आगे आहरी नवा बाकी गोटे एत बड़ इश्यू कर ग्रहण कर बिल्कुल मैडम ना आपण मतरे लिव इन रिलेशनशिप के आवश्यक आम समाज में मुझे कि लिव इन रिलेशनशिप भी गोटे पक्षे भल एंड गोटे पक्षे खराब जमीक देखूँ मैम जमी कहले कि मैम कथार मैं एकमत से दृष्टि ठीक कहते आम जेनेसन आम दृष्टि जे बहुत जन मुझे देखी कि म्यारेज पर एक्सट्रा अफेयर रखुच्च जो मैंने कि हाँ हो जो मैंने कि घरे बहुत जन लव जन को करती आउ जन को टा पैसा अनुसार म्यारेज करती एपटे ये झील सहित रुहत। हाँ, सेकेंड है कि देखिए लिविंग रिलेशनशिप आउ जो
ଆରେଞ୍ଜ ମ୍ୟାରେଜ୍ ଭିତରେ କି ଯାହା ବି ସମଥିଙ୍ଗ ଲିଭିଂ ରିଲେସନସିପ୍ରେ କ'ଣ ହୁଏ ନା ଅଣ୍ଡରଷ୍ଟାଣ୍ଡିଂ ଥାଏ ଆମେ ଦୁଇଜଣ ଦୁଇଜଣଙ୍କୁ ଜାଣିନେ ଦୁଇଜଣ ଦୁଇଜଣଙ୍କ ପାଖରେ ରହୁଛେ ତ ଆମେ ଦୁଇଜଣ ଦୁଇଜଣଙ୍କୁ ଜାଣିବାକୁ ଜାଣୁଛନ୍ତି ବଟ୍ ଯଦି ଆରେଞ୍ଜ ମ୍ୟାରେଜ୍ କରୁଛେ ଫ୍ୟାମିଲି ଅନୁସାରେ କି ଯାହା ବି ସମଥିଙ୍ଗ ସେତେବେଳେ ଆମେ ଜାଣିବା ପାଇଁ ଆମକୁ ଟାଇମ୍ ଲାଗେ ଯେତେ ଆମେ ଯେଉଁ ଜଣଙ୍କୁ ଜାଣିଥିବା ବାହା ହେବା ଆଉ ନ ଜାଣିଥିବା ବାହାହେବା ଭିତରେ ବି ଡିଫରେନ୍ସ ଦେଖନ୍ତୁ ଯଦି ଆରେଞ୍ଜ ମ୍ୟାରେଜ୍ ଆପଣ କରୁଛନ୍ତି ଯଦି ଆପଣଙ୍କର ଡିଭୋର୍ସ ହେଉଛି ସେଠି ବାପା ମାଆ ଫ୍ୟାମିଲି ରିଲେଟିଭ୍ ସାଇ ପଡ଼ିଶା ସବୁ ତମ ସପୋର୍ଟ ରହିବେ କାହିଁକି ହେଲା କ'ଣ ହେଲା ହଁ ଲିଭିଂ ରିଲେସନସିପ୍ରେ ଯେହେତୁ ଦୁଇ ଜଣଙ୍କ ମତ ଥାଏ ଫ୍ୟାମିଲି ମତ ନଥାଏ ସେଠି ସପୋର୍ଟଟା ଟିକେ କମ୍ ଆସେ ଦୁଇପଟେ ହେଲା କି ଯଦି ଆପଣ ଲିଭିଂ ରିଲେସନସିପ୍ରେ ଆପଣ ଫରେ ଅଛନ୍ତି କହୁଛନ୍ତି ଲିଭିଂ ରିଲେସନସିପ୍କୁ ଆମର କେତେକ କ୍ଷେତ୍ରରେ ଆପଣ ସପୋର୍ଟ ବି କରୁଛନ୍ତି ମୋ ମତ ହେଲା କି ଲିସନ୍ ମୋ ମତ ବି ଲିଭିଂ ରିଲେସନସିପ୍ରେ ରହୁଛନ୍ତି ତାଙ୍କର ବେବି ହେଲା ତାଙ୍କ ତାର ଫ୍ୟୁଚର କ'ଣ ଲିଭିଂ ରିଲେସନସିପ୍ରେ ଯେଉଁମାନେ ବି ରହୁଛନ୍ତି ହଁ ଏଇଟା ଖରାପ କି ସେମାନେ ବେବି କରିବା ପୂର୍ବରୁ ଭାବିବା ଦରକାର ଫ୍ୟାମିଲିରେ କହିବା ଦରକାର କି ଆମେ ଜଣେ ଦୁଇଜଣଙ୍କୁ ଭଲ ପାଉଛୁ କି ହଁ ଆଉ ଗୋଟେ ଜିନିଷ ହେଉଛି କି ଲିଭିଂ ରିଲେସନସିପ୍ରେ ବହୁତ ଜଣ ରହୁଛନ୍ତି ରହିଲା ପରେ ବ୍ରେକଅପ୍ ହେଇଯାଉଛି ତ ସେଇଟା ଖରାପ ମାନେ ଏଇଟା ତ ଇଜି ଟୁ ୱେ ଆଉଟ୍ ମାନେ ଆରାମସେ ଛାଡ଼ିଦେବେ କିଛି ଆମର କେମିତି ପବିତ୍ର ବନ୍ଧନ ଆମେ ଭାରତୀୟ ମାନେ ଆମେ ବାହାଘରକୁ ଆମେ ମାନ୍ୟତା ଦେଇଛେ ଏବଂ ଆପଣ ଯଦି ଦେଖିବେ 100% ୱାନ୍ ପରସେଣ୍ଟ ଲୋକ ମାନେ ଡିଭୋର୍ସ ଦେଉଛନ୍ତି ଯଦି ଡିଭୋର୍ସର ରେଟ୍ ଆମେ ଦେଖିବା ତେବେ କାହିଁକି ଲିଭିଂ ରିଲେସନସିପ୍କୁ ବେଶୀ ଭଲ ପାଉଛନ୍ତି ଏଇ ଯୁବପିଢ଼ି ମାନେ 80% ଲୋକ ଲିଭିଂ ରିଲେସନସିପ୍କୁ ବେଶୀ ଭଲ ପାଉଛନ୍ତି ବିକଜ୍ କି ମୋତେ ଲାଗେ କି ଗୋଟେ ଫ୍ରିଡମ୍ ଥାଏ ଆଉ ଆମେ ଆରେଞ୍ଜ ମ୍ୟାରେଜ୍ ଲଭ୍ ମୁଁ ଦେଖିବି କି ଲଭ୍ ମ୍ୟାରେଜ୍ ଆଭରଣ ମ୍ୟାଡ଼ାମ ଲିଭ୍ ଇନ୍ ରିଲେସନସିପ୍ରେ ଗୋଟେ ଫ୍ରିଡମ୍ ଥାଏ କିନ୍ତୁ ମ୍ୟାରେଜ୍ରେ ଗୋଟେ ଫ୍ରିଡମ୍ ନଥାଏ ଏଇଟା କିଏ କହିଲା ମ୍ୟାଡ଼ାମ କିନ୍ତୁ ବିବାହର ଯେଉଁ ସ୍ନେହ ସୂତ୍ର ଏବଂ ଗୋଟେ ପରିବାର ଭିତରେ ଆବଦ୍ଧ ହୋଇ ପ୍ରତ୍ୟେକ ସ୍ନେହ ମମତା ବାଣ୍ଟିବାର ଯେଉଁ ଆନନ୍ଦ ଲିଭିଂ ରିଲେସନସିପ୍ କେବଳ କୋଠରୀର ଚାରିକାନ୍ଥରେ ମ୍ୟାଡ଼ାମ ଭାରତବର୍ଷରେ କୌଣସି ଇତିହାସ କହିନାହିଁ ଗୋଟେ ଲିଭିଂ ରିଲେସନସିପ୍ ରହିକି ସେ କେବେ କହିପାରିବ କି ଇଏ ମୋର ସ୍ୱାମୀ କିମ୍ବା ଇଏ ମୋର ଲଭର କେବେ କହିପାରିବ କି ଇଏ ମୋର ଲଭର ବୋଲି ଯଦି ଯଦି ଝିଅ ସୋନମଙ୍କର କହିବା କଥା ଅଣ୍ଡରଷ୍ଟାଣ୍ଡିଂ ସେଥିରେ ଭଲ ଥାଏ କିନ୍ତୁ ଯେହେତୁ ମ୍ୟାଡ଼ାମ ଯୋଉ ଲିଭିଂ ରିଲେସନସିପ୍ ମାତ୍ର କେତେ ଦିନ ପାଇଁ କି ବର୍ଷେ ଦୁଇ ବର୍ଷ ତିନି ବର୍ଷ ପାଇଁ ଦେଖିବେ ତିନି ବର୍ଷ ପରେ ସେ ଲିଭିଂ ରିଲେସନସିପ୍ କୁଆଡ଼େ ଯାଇଥିବ ସେ ଝିଅ ଆଉ ଗୋଟେ ଝିଅକୁ ଧରି ବୁଲୁଥିବ ସେ ପୁଅ ଆଉ ଗୋଟେ ଝିଅକୁ ଧରିକି ବୁଲୁଥିବ ଏଇସବୁ ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ପରିବେଶ ଦେଖାଯାଏ ମୁଁ ଯେମିତି କହିଲି ଆମର ଯେଉଁ ସାଲବେଗ ଆମେ ଆପଣମାନେ ସମସ୍ତେ ଜାଣିଥିବେ ସାଲବେଙ୍କର ଯେଉଁ ଉକ୍ତିଟା ଅଛି ସିଏ କହନ୍ତି ମୋ ଜାତିର ହେଉଛି ଯବନ ମ୍ୟାଡ଼ାମ କେତେ ଖରାପ ଯେତେବେଳେ ତାଙ୍କର ଏତେ ସମ୍ମାନସ୍ପଦ ଏତେ ଭକ୍ତିପୂର୍ଣ୍ଣ ପ୍ରାର୍ଥନା ଶୁଣିବେ ଲାଷ୍ଟକୁ ଥିବ ମୋ ଜାତି ରହୁଛି ଯବନ ଏଇ ଯେଉଁ ଲିଭିଂ ରିଲେସନସିପ୍ରେ ଯେଉଁ ସନ୍ତାନଟିଏ ଜନ୍ମ ହେଲା ସେ ସନ୍ତାନଟିଏ କାହିଁକି କହିବ ମୁଁ ଯବନ ବୋଲି ହୁଏତ ଅଛି ଗୋଟେ ମ୍ୟାରେଜ୍ରେ ତ ମ୍ୟାଡ଼ାମ ଆପଣ ବି ଦେଖୁଛନ୍ତି ମ୍ୟାରେଜ୍ କରୁଛନ୍ତି ଭଲ ବୁଝାମଣା ବି ରହୁଛି ତାପରେ ଆପଣ ଦେଖୁଛନ୍ତି ପ୍ରାୟ ଏବେ ଡିଭୋର୍ସ ବି ହେଉଛି ଏବଂ ସୁଇସାଇଡ୍ ବି ଆଟେମ୍ପ୍ଟ କରୁଛନ୍ତି ମ୍ୟାଡ଼ାମ ମୁଁ ଏଇ ଗୋଟେ କଥା କହିବି ବିବାହ ବନ୍ଧନରେ ଯେଉଁମାନେ ଆବଦ୍ଧ ହୋଇଥିବେ ସେମାନେ ଯଦି ଡିଭୋର୍ସ ଦେଲେ ତାହେଲେ ସେମାନେ କେଉଁଠି ନା କେଉଁଠି ଗୋଟେ ସମ୍ମାନ ପାଇକି ବଞ୍ଚିବେ କିନ୍ତୁ ଯେହେତୁ ଲିଭିଂ ରିଲେସନସିପ୍ରେ ଯେଉଁଠି ଆମର ସମାଜ ତାକୁ କନସିଡର କରୁନାହିଁ ଯେ ଇଏ ଜଣେ ପ୍ରେମିକା ବା ପ୍ରେମିକ ତାକୁ ସେଠି ସେ କି ପ୍ରକାର କୋଉ ଡିଗ୍ନିଟି ଅଛି ନା ଏଇଟା ଲିଗାଲ ବୋଲି ମ୍ୟାଡ଼ାମ ଲ ତ ଗୋଟେ ଦୁଇଟା କେସ୍ରେ ବହୁତ ସୁନ୍ଦର ଲ ହେଇଯାଉଛି ଆପଣ କହିଲେ ଯଦି ଲ ହେଉଛି ତାହେଲେ ଲିଭିଂ ରିଲେସନସିପ୍ରେ ଯେଉଁ ସନ୍ତାନଟିଏ ଜନ୍ମ ହେବ ସିଏ କ'ଣ ପରିଚୟ ଦେବ ଲ ସେଥିପାଇଁ ଗୋଟେ ଆଣୁନାହାନ୍ତି ଓକେ ଓକେ ତାପସ ଆପଣଙ୍କ ମତରେ କ'ଣ କେଉଁଟା ଠିକ୍ ହେବା ଦରକାର ଏବଂ ଲିଭିଂ ରିଲେସନସିପ୍ ଏବଂ ମ୍ୟାରେଜ୍ ଯେଉଁ କଥା ଆମେ ଆଲୋଚନା ଆଜି କରୁଛେ ଏହା କେତେ ଆବଶ୍ୟକ ରହିଛି ଏବଂ କାହିଁକି ଯୁବପିଢ଼ିମାନେ ଏବେ ଲିଭିଂରେ ରହିବା ପାଇଁ ବେଶୀ ଭଲ ପାଉଛନ୍ତି ଲିଭିଂ ରିଲେସନସିପ୍ରେ ଇଣ୍ଡିଆଟାକୁ ଯଦି ଦୁଇ ଭାଗ କରାଯିବ ଗୋଟେ ହେଲା ହେଉଛି ଭିଲେଜ୍ ସୋସାଇଟି ଆଉ ଗୋଟେ ହେଉଛି ସହର ସୋସାଇଟି କିନ୍ତୁ ଲିଭିଂ ରିଲେସନସିପ୍ଟା କେବଳ ସହର ସୋସାଇଟିର ସୀମିତ କିନ୍ତୁ ଭିଲେଜ୍ ସୋସାଇଟିର କି ଗାଁରେ ସେ ସବୁ ଲିଭିଂ ରିଲେସନସିପ୍ ସଂସ୍କୃତିଟା ନାହିଁ କିନ୍ତୁ ଲିଭିଂ ରିଲେସନସିପ୍ଟା ଗାଁରେ ନାହିଁ ବୋଲି କହିହେବନି କାରଣ ସେଠି ଲୁଚା ଛୁପାରେ ଚାଲିଛି କିନ୍ତୁ ସହରଟା ଅତି ଆମେ ମାନେ ଅତ୍ୟଧିକ ସ୍ୱାଧୀନ ଖୋଜିଛେ ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ କହୁଛନ୍ତି ଯେ ଆମର ସବୁ ପୁରାଣ ପରମ୍ପରା ଇଏ ସବୁ ଅଛି ଆମେ ଲିଭ୍ ଇନ୍ ରିଲେସନସିପ୍ଟାକୁ ଆମେ ଅପୋଜ୍ କରିବା ଦରକାର କିନ୍ତୁ ଯେତେବେଳେ ସୋସାଇଟି ସମୟ ସହିତ ଆମେ ପରିବର୍ତ୍ତନଶୀଳ ମାନେ ଏତେ ସମାଜ ବହୁତ ଆଗକୁ ଗଲାଣି ସବୁ ସ୍ୱାଧୀନତା କ୍ଷେତ୍ରରେ ଆପଣ ପାଠପଢ଼ା କ୍ଷେତ୍ରରେ ଆଗରୁ ପିଲାମାନଙ୍କ ଉପରେ ବାପା ମାଆଙ୍କର ପ୍ରେସର ହେଉଥିଲେ ଯେ ତୁ ଡାକ୍ତର ହେବୁ କି ଇଞ୍ଜିନିୟର ହେବୁ ଏବେ ସେଇଟା କ'ଣ ହେଉଛି ନା ଡିସିସନ୍ ମେକିଂ
ତୁ ନିଜେ ନିଜେ କରିବୁ। ଯେତେବେଳେ ସମୟ ପରିବର୍ତ୍ତନଶୀଳ ସୁପ୍ରିମକୋର୍ଟ ତ ସେଇଠୁ ଅଙ୍କୁଶ ଲଗାଇପାରିଥାନ୍ତା, ନାଇଁ ନାଇଁ ଆମର ଏଇଟା ତ ଗୋଟେ ଇଏ ଭାରତର ଗୋଟେ ଭାଲ୍ୟୁ ଅଛି, ଗୋଟେ ସଂସ୍କୃତିର ଭାଲ୍ୟୁ ଅଛି। ସେ କହିଲେ, ସିଏ ବି ଚିନ୍ତା କରିକି କହିଲେ, ନାଇଁ ନାଇଁ ଲିଭ୍ ଇନ୍ ରିଲେସନ୍ସିପ୍ ଇଜ୍ ନଟ୍ ଏ କ୍ରାଇମ୍। କିନ୍ତୁ ଲିଭ୍ ଇନ୍ ରିଲେସନ୍ସିପ୍ର ଯେଉଁ ପିଲା ଜନ୍ମ ହେବ, କିନ୍ତୁ ସେ ତା ଦାୟିତ୍ୱର ନା ସିଏ ତା ମାନେ ରାଇଟ୍ସର ଯେଉଁ ବଞ୍ଚିତ ହେବ, ସେ କଥା ସୁପ୍ରିମକୋର୍ଟ କହିନାହାନ୍ତି। କିନ୍ତୁ ହଁ, କିନ୍ତୁ ଦେର୍ ଇଜ୍ ଏ ଡିଫରେନ୍ସ। ଗୋଟେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଗୋଟେ ଅଛି, କିନ୍ତୁ ଯେଉଁ ଲିଭ୍ ଇନ୍ ରିଲେସନ୍ସିପ୍କୁ ନେଇ ସେମିତି କିଛି ଆକ୍ଟ ଆସିନାହିଁ। ସେଇଠି ଆପଣଙ୍କୁ ପ୍ରତି କ୍ଷେତ୍ରରେ ଯାଇ କୋର୍ଟର ଠକ୍ଠକ୍ କରିବାକୁ ପଡ଼ିବ। କିନ୍ତୁ ହିନ୍ଦୁ ମ୍ୟାରେଜ୍ ଇଏ ଯେଉଁ ଆକ୍ଟର ମାନେ ସେଇଟା ମାନେ ଏଠି ସ୍ପେସିଫିକ୍ ଅଛି, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ ଅଛି, ତାକୁ ନେଇକି ଗୋଟେ ଆମେ ଅସ୍ତ୍ର ଇଏ କରିକି ସମସ୍ତେ ସେ ଲିଭ୍ ଇନ୍ ରିଲେସନ୍ସିପ୍କୁ ଯେଉଁମାନେ ପସନ୍ଦ କରୁଛନ୍ତି, କିନ୍ତୁ ପ୍ରତି କ୍ଷେତ୍ରରେ ଆପଣଙ୍କୁ ଯାଇକି ସେ କୋର୍ଟରେ ଠକ୍ଠକ୍ କରିବାକୁ ପଡ଼ିବ। ଦେଟ୍ ଇଜ୍ ଦ ଡିମେରିଟ୍। ଓକେ, ଶୁଣନ୍ତୁ, ଲିଭ୍ ଇନ୍ ରିଲେସନ୍ସିପ୍ ଗୋଟେ ଆକ୍ଟ ଆସିବା ଦରକାର କି ଆପଣଙ୍କ ମତରେ? ଯେମିତି ତପସ୍ ସେମିତି କହୁଥିଲେ, ଯେମିତି ମ୍ୟାରେଜ୍ରେ ଯେମିତି ଇ ଲିଭ୍ ଇନ୍ ରିଲେସନ୍ସିପ୍ କୋର୍ଟରେ ଯାଇ ଠକ୍ଠକ୍ କରିବାକୁ ପଡ଼ୁଛି, କିନ୍ତୁ ମ୍ୟାରେଜ୍ରେ ସେମିତି ହେଉନି, ଆପଣଙ୍କ ମତରେ ଏ ଉପରେ କ'ଣ ମତାମତ ରଖିବେ ଆପଣ? ଲିଭ୍ ଇନ୍ ରିଲେସନ୍ସିପ୍ରେ ଦୁଇ ଜଣଙ୍କ ମତରେ ହୁଏ, ଆରେଞ୍ଜ ମ୍ୟାରେଜ୍ଟା ସମସ୍ତଙ୍କ ମତରେ ହୁଏ। ତ ଯେହେତୁ କୋର୍ଟ ଏଇଠି ଲିଭ୍ ଇନ୍ ରିଲେସନ୍ସିପ୍ ବି ଲିଗାଲ, ଆରେଞ୍ଜ ମ୍ୟାରେଜ୍ ବି ଲିଗାଲ, ତ ମୋ ମତରେ ସେ ଯେଉଁଟା କହିଲେ ସେଇଟା ଠିକ୍। ମାନେ ଗୋଟେ ଆକ୍ଟ ଆସିବା ଦରକାର, ଗୋଟେ ଆଇନ ଆସିବା ଦରକାର, ଯେମିତି ସମାଜରେ ମୁଣ୍ଡ ଟିକେ ବାଟ ଚାଲିପାରିବ। ଯେମିତି ମ୍ୟାଡ଼ାମ୍ କହୁଛନ୍ତି ସମାଜରେ ଗ୍ରହଣ କରାଯାଉ ନାହିଁ, ଆମେ ସମାଜରେ ମୁଣ୍ଡ ଟିକେ ଚାଲିପାରୁଛୁ। ମାନେ ଲିଭ୍ ଇନ୍ ରିଲେସନ୍ସିପ୍ରେ ରହୁଛନ୍ତି ଆପଣ, ଯିଏ ବି ରୁହନ୍ତୁ, କିନ୍ତୁ ଆପଣ ସ୍ୱାମୀର ପରିଚୟ ଦେଇପାରିବେ କି? ନିଜର ଯେଉଁ ବେବି ବି ହେବ ତା'ର ତାକୁ ପରିଚିତ କରିପାରିବେ କି? ଲିଭ୍ ଇନ୍ ରିଲେସନ୍ସିପ୍ରେ ସେଇଟା ହୁଏନି, ଏବେ ଯାଏଁ ତ ହେଇନି କି ଲାଇକ୍, ଯେଉଁମାନେ ବି ରହିଛନ୍ତି ଛୁଆ ହେଲା ପରେ ତାକୁ ଗ୍ରହଣ କରିବା ଦରକାର ଆପଣଙ୍କ ମତରେ? ଗ୍ରହଣ କରିବା ଦରକାର କାହିଁକି, ଦରକାର ନାହିଁ। ସମସ୍ତଙ୍କୁ ଫ୍ରିଡମ୍ ଦରକାର ଲାଇଫ୍ରେ। ଆମେ ଯଦି ଏମିତି ନୁହଁ କି ବହୁ ଜଣ, ଆପଣ ନିଜେ ଦେଖନ୍ତୁ ବାପା ମାଆ ଯେ ଲାଇକ୍ ଅଦର କାଷ୍ଟକୁ ରାଜି ନ କରିକି ଆଉ କେଉଁ କାଷ୍ଟ ସହିତ, ନାଇଁ ଆମର ଜଣେ ବ୍ରାହ୍ମିଣ କି ଯେଉଁ ଯାହା ବି ଥିବ କି, ନାଇଁ ଏଇ କାଷ୍ଟ ତମେ ବାହା ହେଇପାରିବନି, ତମେ ଏଇ କାଷ୍ଟରେ ବାହା ହବ, ଜବରଦସ୍ତି ବାହା କରନ୍ତି, ତ ସେମାନେ କରିବେ କ'ଣ? ଲାଷ୍ଟରେ ଏକ୍ସଟ୍ରା ଆଫେୟାର ରଖିକି ଲିଭ୍ ଇନ୍ ରିଲେସନ୍ସିପ୍ରେ ରୁହନ୍ତି? ମ୍ୟାଡ଼ାମ୍ ରାଇଟ୍ ଟୁ ଫ୍ରିଡମ୍ କଥା କହୁଛନ୍ତି, ଶୁଣ, ନାଇଁ କହିବି ମ୍ୟାଡ଼ାମ୍, ଆପଣ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୋଟେ ଆରମ୍ଭ କଲେ ଜାତିଆଣ ଭେଦ, କିନ୍ତୁ ମୁଁ ପ୍ରତ୍ୟେକ ବାପା ମାଆଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇଠି ଜାତିଆଣ କଥାଟା ମାନେ ଉଠାନ୍ତୁ ନାହିଁ। କାହିଁକି ନା ଦେଖନ୍ତୁ, ପ୍ରଥମେ ସେ ଝିଅଟି ଆପଣଙ୍କ ପୁଅକୁ ଉପଯୁକ୍ତ ପିଲା ହେଇଛି ନା ନାହିଁ, ଆଉ ପୁଅଟି ବି ଆପଣଙ୍କ ଝିଅକୁ ଉପଯୁକ୍ତ ପିଲା ହେଇଛି ନା ନାହିଁ। କିନ୍ତୁ ଜାତିର ତ ଏଠି ପ୍ରଶ୍ନ ଉଠୁନାହିଁ, ଯଦି ପୁଅ ଭଲ ପାଇଛି ଝିଅ ଭଲ ପାଇଛି, ଆପଣମାନେ ସମସ୍ତେ ବି ଜାଣୁଛନ୍ତି। ଯେଉଁଠି ମ୍ୟାଡ଼ାମ୍ ଗୋଟେ କଥା ଅଛି, ଯଦି ପୁଅ ଗୋଟେ ଝିଅକୁ ଭଲ ପାଇଲା, ଆଜ୍ଞା ତା ପରିବାର ବି ଜାଣିଥାନ୍ତି। ଗୋଟେ ଝିଅ ଯଦି ଗୋଟେ ପୁଅକୁ ଭଲ ପାଇଲା, ତା କିଛି ତ ଭାରତରେ ଆଭାସଟି ଆସିଥାଏ, ତେଣୁ ଏଠି ଜାତିର ପ୍ରଶ୍ନ ଉଠୁନାହିଁ। ଏଠି ଉଠୁଛି ଗୋଟେ ଛୋଟ ସନ୍ତାନର ଗୋଟେ ବିରାଟ ଭବିଷ୍ୟତ। ଆପଣ ଯେଉଁ କହୁଛନ୍ତି ଆକ୍ଟ ଆଣିବା, ଆକ୍ଟ ଆଣିଲେ ଆମ ଭାରତବର୍ଷରେ ଗୋଟେ ପୁଅ ଗୋଟେ ଝିଅ ଯେମିତି ସ୍ୱାମୀ ସ୍ତ୍ରୀ ବସବାସ କରୁଛନ୍ତି, ସେମିତି ଗୋଟେ ମୁକ୍ତ ଆକାଶ ତଳେ ଗୋଟେ ଝିଅ, ଗୋଟେ ୟଙ୍ଗ ଝିଅ, ଗୋଟେ ୟଙ୍ଗ ପୁଅକୁ କେହି ଆକ୍ସେପ୍ଟ କରିପାରିବେ କି? ତେଣୁ ଏଠି ଆକ୍ଟର ପ୍ରଶ୍ନ ନାହିଁ, ବରଂ ଏଇ ଜିନିଷଟା ବନ୍ଦ ହେଇଯାଉ। କାରଣ ଆମର ଯେଉଁ ଧର୍ମୀୟ ଭାବନା ଅଛି ଯେ ଆମେ ଗୋଟେ ବିବାହ ବନ୍ଧନରେ ସ୍ୱାଧୀନତା ଉପରେ ଆଞ୍ଚ ଆସୁଛି, ଯୁବପିଢ଼ି ମାନଙ୍କର ମତାମତ ଆମ ସ୍ୱାଧୀନତା ଉପରେ ଆଞ୍ଚ ଆସୁଛି। କିଛି ନାହିଁ ମ୍ୟାଡ଼ାମ, ତାଙ୍କୁ ସିଏ ସୃଷ୍ଟି ହେଇନାହାନ୍ତି କେବଳ ବିବାହ ବନ୍ଧନରେ ଆବଦ୍ଧ ହେବ, ତାଙ୍କୁ ଗୋଟେ ଭଲ ମଣିଷ ଗଢି ତୋଳିବାକୁ ସୋସାଇଟି ତାଙ୍କୁ ବହୁତ ବର୍ତ୍ତମାନ ମୁଁ କହିଲି ମ୍ୟାଡ଼ାମ, ଆବଶ୍ୟକତା କିଛି ନାହିଁ। ମ୍ୟାଡ଼ାମ ଦେଖନ୍ତୁ, ଆମେ ମଦ ଖାଇବା, ଭଲ ଦାମିକା ଗାଡ଼ି ଧରିବା, ଆଉ ଦାମୀ ଫ୍ୟାସନ୍ ବାଲି ଝିଅକୁ ପଛରେ ବସେଇ ବୁଲିବା ଅପେକ୍ଷା ଗୋଟେ ଭଲ ମଣିଷ ହେବା, ଗୋଟେ ଭଲ ଚରିତ୍ର ଗଠନ ହେବା, ଆମେ ନିଗମାନନ୍ଦ ଭଳିଆ ହେବା, ବିବେକାନନ୍ଦ ଭଳିଆ, ଏଇ ମନୋବୃତ୍ତି ସବୁ ୟୁଥ୍ମାନେ ରଖିବା ଆବଶ୍ୟକତା ରହିଛି। କାରଣ ଆମ ସୋସାଇଟିରେ ଏଇଟା ମାନେ ବହୁତ ତଳକୁ ପଳାଇଲାଣି, ଆମ ସୋସାଇଟି ବହୁତ ରସାତଳଗାମୀ ହେଲାଣି। କିନ୍ତୁ ଆପଣ କାହାକୁ ଦାୟୀ କରିବେ? ପରିବେଶକୁ ଦାୟୀ କରିବେ, ପରିବାରକୁ ଦାୟୀ କରିବେ, ନା କେବଳ ତାଙ୍କର ଅଭିଭାବକ ଏବଂ ଯେଉଁ ସ୍କୁଲରେ ସେମାନେ ଶିକ୍ଷାଦାନ ନେଉଛନ୍ତି ସେ ଶିକ୍ଷାର ମାନ, ଏସବୁ ଗୁଡ଼ାକ ପିଲାଙ୍କୁ ଉଦ୍ଭ୍ରାନ୍ତ କରାଉଛି। ବର୍ତ୍ତମାନ ଦେଖନ୍ତୁ ସୋସାଇଟିର କେତେ ପ୍ରୋବ୍ଲେମ, କେତେ ପ୍ରୋବ୍ଲେମ, ବନ୍ୟା ହେଉଛି ଆମ ଦେଶର ଲୋକ ଖାଇବାକୁ ପାଉନାହାନ୍ତି, ବାତ୍ୟା ହେଉଛି ଆମ ଦେଶର ଖାଇବାକୁ ପାଉନାହାନ୍ତି, ଏଇ ଦେଖନ୍ତୁ କୋରାନ। କିନ୍ତୁ ଯେଉଁ ବାପା ମା ଗୋଟେ ପୁଅ ଝିଅ ଭଲ ପାଇଲେ ଉଭୟ, ଏବଂ ଅଦର କାଷ୍ଟ କାଷ୍ଟ କଥା ଛାଡ଼ି ଦିଅନ୍ତୁ, ଭଲ ପାଇଲେ ଯଦି ଘରେ ତାଙ୍କୁ ବାହା ହେବା ପାଇଁ ଅନୁମତି ନ ଦିଅନ୍ତି,
ସିଏ ଲିଭ୍ ଇନ୍ ରିଲେସନଶିପରେ ରୁହନ୍ତି ବିଲକୁଲ ନାହିଁ କିନ୍ତୁ ସେଇ ପରିବାର ସେଇ ଅଭିଭାବକ ସେଇ ପିତାମାତା ମାତାଙ୍କୁ କ'ଣ କହିବେ ଆପଣ ସୁପ୍ରିମ କୋର୍ଟ ଭର୍ଡିକ୍ଟକୁ ମାନେ ଖଣ୍ଡନ କରୁଛନ୍ତି ନା ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି ଶୁଣନ୍ତୁ ସୁପ୍ରିମ କୋର୍ଟ ତ ବିଭିନ୍ନ ସମୟରେ ବିଭିନ୍ନ ଜଜମେଣ୍ଟ ଆମର ତାଙ୍କୁ ଆସେ କିନ୍ତୁ ଭାରତର କଲଚର ଉପରେ ସେଇଟା ଗୋଟେ ସୁପ୍ରିମ କୋର୍ଟ ନିର୍ଦ୍ଦେଶ ଦେବା ଦରକାର ମୁଁ ଆପଣ ଏଇଠି ଗୋଟେ ଦେଖନ୍ତୁ ଆପଣ ଯେଉଁ ଦେଶରେ ଜନ୍ମ ହେଇଛନ୍ତି ମୁଁ ସେଇ ଦେଶରେ ଜନ୍ମ ହେଇଛି ବର୍ତ୍ତମାନ କୁହନ୍ତୁ ମୋ ପରିବାର ଭିତରେ ଯଦି ମୋ ଘର ମୋ ପୁଅ ଝିଅ କେବେ ଲିଭିଂ ରିଲେସନ୍ସିପ୍ରେ ରହିବେ ମୁଁ କୋର୍ଟର ନିର୍ଦ୍ଦେଶକୁ କ'ଣ ସାଲ୍ୟୁଟ୍ ମାରିବି କି ମୋତେ କୁହନ୍ତୁ ସେଇଟା ମୋତେ କେତେ କଷ୍ଟ ହେବ ଯଦି ମୋ ସାଇଟ୍ ଘରୁ ଯଦି ତା ପୁଅ ତା ଝିଅ ଲିଭିଂ ରିଲେସନ୍ସିପ୍ରେ ରହୁଛି ମୋ ପଡ଼ିଶା ଲୋକର ବାପା ମା' ସେ କେବେ ଶାନ୍ତିରେ ରହୁଛନ୍ତି ତେଣୁ ମୁଁ କେମିତି ସେଠି ଆଇନକୁ ସାଲ୍ୟୁଟ୍ ମାରିବି ତେଣୁ ଆଇନ ଆଇନ ବାଟରେ ରହୁ ଆମ ପୁଅ ଝିଅମାନଙ୍କୁ ଆମେ ଭଲ ସଂସ୍କାର ଦେବା ଗୋଟେ ଭଲ ଉଚିତ ମଣିଷ ତିଆରି ହେବା ପାଇଁ ତାକୁ ସଂସ୍କାର ଦେବା ଏଇସବୁ ଗୁଣ ଗୁଡ଼ାକ ଆମ କତିରେ ରହିବା ଦରକାର ଲିଭ୍ ଇନ୍ ରିଲେସନ୍ସିପ୍ର କୌଣସି ଆକ୍ଟର ଆବଶ୍ୟକତା ନାହିଁ ଯାହା ଆବାରାଣୀ ମ୍ୟାଡ଼ାମ୍ ବି କହୁଥିଲେ ନାଇଁ ମୁଁ ସେଇଟା ମୁଁ କ'ଣ କହୁଛି କି ଆସିବା ଦରକାର ଆମର ଏଇଟା ସ୍ପେସିଫିକ୍ ନୁହଁ କଥା ହେଉଛି ଆପଣ ଅପୋଜ୍ କରିବେ ନା ତାର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବେ ଯଦି ଅପୋଜ୍ କରିବେ ସୁପ୍ରିମକୋର୍ଟ କହିଥାନ୍ତେ ନୋ ଏଇଟା ହେଉଛି ବନ୍ଦ ହେବା ଦରକାର ଆଡଲ୍ଟରି ଏଇଟାକୁ ସେଇଟା ବନ୍ଦ ହେବା ଦରକାର କିନ୍ତୁ ଏତେ ବାଟ ସୋସାଇଟି ଏତେ ବାଟ ଆଗେଇ ଯାଇଛି ଯେ ସୁପ୍ରିମକୋର୍ଟ ସେ ଯେଉଁ ଭର୍ଡିକ୍ଟଟା ଦେଇଥିବେ ସେ ଚିନ୍ତା କରି ଦେଇଥିବେ କଥା ହେଉଛି ଯେ ଯେଉଁ ରହିଛି ଲିଭ୍ ଇନ୍ ରିଲେସନ୍ସିପ୍ର ଆପଣ ସେଇଟା ହେଉଛି ଗାଁର ତ ନୁହଁ ଆପଣ ଏଜୁକେସନ୍ ଇଏ ହେଉଛି ଗୋଟେ ଏଜୁକେଟେଡ୍ ସୋସାଇଟି କରୁଛି କିନ୍ତୁ ସେ ଏଜୁକେଟେଡ୍ ସୋସାଇଟି ସେ ବି କନ୍ଭିନ୍ସ କରିବା ଦରକାର ସେଇ ଘର ଲୋକ ବି ବୁଝିବା ଦରକାର ଦେ ଲିଭ୍ ଇନ୍ ରିଲେସନ୍ସିପ୍ ମ୍ୟାରେଜ୍ର ମେରିଟ୍ ଆଣ୍ଡ ଡିମେରିଟ୍ ତା'ର କଜ୍ ଆଣ୍ଡ କନ୍ସିକ୍ୱେନ୍ସେସ୍ ଯଦି ଏଇ ବାଟର ଯେଉଁ କନ୍ସିକ୍ୱେନ୍ସେସ୍ ଏଇଆ ଭୋଗିବାକୁ ପଡ଼ିବ ଅପୋଜ୍ କରିପାରିବେନି କିନ୍ତୁ ଆପଣ ବୁଝେଇବାକୁ ପଡ଼ିବ ୟୁ ହାଭ୍ ଟୁ କନ୍ଭିନ୍ସ ଅପୋଜ୍ କରିକି ଆପଣ କୌଣସି ଜିନିଷ ଅଟକେଇ ପାରିବେନି ଯଦି ଅପୋଜ୍ କରିକି ଅଟକେଇ ଦେଇଥାନ୍ତେ ସୋସାଇଟି କେଉଁଠି ଅଟକି ଯାଇଥାନ୍ତା ଆଜି ଏପର୍ଯ୍ୟନ୍ତ ଗୋଟେ ଡେଭଲପମେଣ୍ଟ ସୋସାଇଟି ହେଇପାରିନଥାନ୍ତା ଅପୋଜ୍ କରିକି ସୋସାଇଟିକି ଗୋଟେ ଏଇଟା ଗୋଟେ ଗତିଶୀଳ ସମୟ ସହିତ ତାଳ ଦେଇକି ଯିବାକୁ ପଡ଼ିବ ଆପଣ ଅଟକେଇ ପାରିବେନି ଆପଣ ତା'ର ସଲ୍ୟୁସନ୍ ବାହାର କରିବେ କିନ୍ତୁ ଅଟକେଇ ପାରିବେନି କିନ୍ତୁ ସେ ଆମେ ଏବେ ଯେଉଁ ପୋଜିସନ୍ରେ ପହଞ୍ଚିଛେ ରୁଲ୍ ମାନେ ଯେଉଁ ଲିଭ୍ ଇନ୍ ରିଲେସନ୍ସିପ୍ର ଲିଭ୍ ଇନ୍ ରିଲେସନ୍ସିପ୍ର ସେଇ ବିଷୟରେ ସେ ଫ୍ୟାମିଲିରୁ ହିଁ ସେଇ ଯେଉଁ ଡିସିସନ୍ ମେକିଂଟା ଯେ ଛାଡ଼ି ଦେଇଛନ୍ତି ସେ ଲିଭ୍ ଇନ୍ ରିଲେସନ୍ସିପ୍ଟା କେଉଁଠୁ ଆସିଛି ସେଇ ଘରୁ ହିଁ ଆସିଛି କାରଣ ସିଏ ଛାଡ଼ି ଦେଇଛନ୍ତି ଯେ ତୁ ଯା ତୁ ତୁ ନିଷ୍ପତ୍ତି ନେବୁ ନିଜ ନିଷ୍ପତ୍ତି ନେଇକି ସେ ଡିସିସନ୍ ମେକିଂଟା ଶୁଣ ଆପଣ ଭାବୁଛନ୍ତି ଲିଭ୍ ଇନ୍ ରିଲେସନ୍ସିପ୍ କିଛି କାଂଶରେ ଭଲ କିନ୍ତୁ କାହିଁକି ଭଲ ଏବଂ ମ୍ୟାରେଜ୍ ଆପଣ କହୁଛନ୍ତି କି କିଛି କାଂଶରେ ଖରାପ ବି କହୁଛନ୍ତି ମାନେ ଗ୍ରହଣୀୟ ନୁହେଁ ଏମିତି ବି ବିଭିନ୍ନ କେସ୍ ବି ଆସୁଛି କିନ୍ତୁ କାହିଁକି ଏଇ ଦୁଇଟି ଡିଫରେନ୍ସ ଆପଣ କହୁଛନ୍ତି ଯଥାର୍ଥ କ'ଣ ହେଇପାରେ 89% ଦେଖିଥିବେ ଏବେକା ଜେନେରେସନ୍ ପିଲା ଲିଭ୍ ଇନ୍ ରିଲେସନ୍ସିପ୍ ରହୁଥିବେ ଆଗେ ମୁଁ ଜେଜେବାପା ଜେଜେମା କାଳରେ ବହୁ ଆମେ ବହୁ ଦେଖିନଥିବେ ଓଢ଼ଣା ଦେଇକି ବାହା ହେଇଯାଉଥିଲେ ଏବେକା ଡେଟ୍ରେ ନିଜେ ବାପା ମାଆ କହୁଛନ୍ତି ଦେଖିବେ ଭୁବନେଶ୍ୱରରେ 60-70% କି ବାପା ଯାଇକି ତୁ ଦେଖେ ତୁ ଚଏସ୍ କରେ ତାପରେ ଯାଇକି ବାହା ହେବୁ କାହିଁକି ବିକଜ୍ କି ଏବେ ଏମିତି ଗ୍ରୋଥ୍ କଲାଣି କି ଆମେ ଯଦି ପୁଅକୁ ବାନ୍ଧିକି ବି ରଖିବା ଜବରଦସ୍ତି ବାହା ବି କରିବା କାଲିକି ପୁଅ ବୁଲିବ ତାଠୁ ବେଟର କି ତୁ ତୋ ପସନ୍ଦରେ ବାହା ହେଇଯା ମୋ ଭାଇକୁ ବି ମୋ ମାମା ବାପା ଆମର ବି ଗାଁ ଠିକ୍ ଅଛି ଗଞ୍ଜାମ ସାଇଡ଼୍ରେ ଲେକିନ୍ ମୋ ବାପା ମାଆ ବି କହିଲେ ମୋ ଭାଇକୁ ନେଇ ତୁ ପସନ୍ଦ କରେ ବାପା ଆମେ ଏଇ ଝିଅକୁ ଦେଖିଛୁ ତୁ ଯାଇକି ଦେଖେ ତୁ ପସନ୍ଦ କଲେ ଆମେ ବାହା କରିବୁ ତ ଏବେ ଚାଲିଛି ସେଇଆ ହଁ ଆରେଞ୍ଜ ମ୍ୟାରେଜ୍ ଭିତରେ ହେଉଛି କି ଯଦି ଆମେ ଲଭ୍ ମ୍ୟାରେଜ୍ କରୁଛେ ନିଜ ହିସାବରେ ମ୍ୟାରେଜ୍ କରୁଛେ ଆମକୁ ବହୁତ ସାରା ପ୍ରୋବ୍ଲେମ୍ସ ଆସେ ଯେହେତୁ ଫ୍ୟାମିଲି ସପୋର୍ଟ ନଥିବେ ଯେଉଁଥିପାଇଁ କି ମିସ୍ଅଣ୍ଡରଷ୍ଟାଣ୍ଡିଂ ଟିକେ ହୁଏ ସେଥିରେ ବି ଡିଭୋର୍ସ ହୁଏ କାହିଁକି ଲିଭ୍ ଇନ୍ ରିଲେସନ୍ସିପ୍ରେ ସେମିତି ହୁଏନି ମ୍ୟାରେଜ୍ରେ ମୁଁ କହୁଛି ଶୁଣନ୍ତୁ ଆରେଞ୍ଜ ମ୍ୟାରେଜ୍ରେ କ'ଣ ହେଉଛି ନା ବାପା ମାଆ ସମସ୍ତେ ଥାଆନ୍ତି ସେଇଠି ଦୁଇ ଜଣକୁ ଆମେ ଜାଣିନଥିବା ଜାଣିବାକୁ ଟ୍ରାଏ କରନ୍ତି ଯେତେବେଳେ ଜାଣିବାକୁ ଟ୍ରାଏ କରନ୍ତି ବର୍ଷେ ଦୁଇ ବର୍ଷ ତାର ପାଷ୍ଟ କ'ଣ ଥିବ ଆର ପାଷ୍ଟ କ'ଣ ଥିବ ଜାଣିଲା ରିଲେସନ୍ସିପ୍ ତ ଇଜି ଟୁ ୱେ ଆଉଟ୍ ତମକୁ ଯେଉଁମାନେ ବି ଖରାପ ଇଣ୍ଟେନସନ୍ ଥାଏ ସେମାନଙ୍କୁ ଆପଣଙ୍କୁ ବି ୟୁଜ୍ କରିକି ଥ୍ରୋ କରିଦେବେ ମ୍ୟାରେଜ୍ରେ ଆପଣ ଦେଖୁଛନ୍ତି ଆପଣଙ୍କର ସପୋର୍ଟ ସବୁ ଥାଏ ଆପଣଙ୍କୁ ସମସ୍ତେ ଗ୍ରହଣ ବି କରିଥାନ୍ତି ସୋସାଇଟି ବି ଆପଣ ସମାଜରେ ଗ୍ରହଣୀ ହୋଇଥାନ୍ତି କିନ୍ତୁ ଲିଭ୍ ଇନ୍ ରିଲେସନ୍ସିପ୍ରେ ସେମିତି ନଥାଏ ନଥାଏ ବଟ୍ ମୋ ମତରେ ଦେଖନ୍ତୁ ଲିଭିଂ ରିଲେସନ୍ସିପ୍ ଆଉ ଯେଉଁ ଯାହା ବି ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ ଦୁଇଟା ଯାକ ସେମ୍ କିନ୍ତୁ ତମ ଉପରେ ଡିପେଣ୍ଡ କରେ ଯଦି ତମେ ଲଭ୍ ମ୍ୟାରେଜ୍ କରୁଛ ତମର ଡିଭୋର୍ସ ହେଉଛି ତମେ ଯଦି ଆରେଞ୍ଜ ମ୍ୟାରେଜ୍ କରୁଛ ଡିଭୋର୍ସ ହେଉଛି ବଟ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର ହଜବେଣ୍ଡ ୱାଇଫ୍ ଭିତରେ ତମେ କେତେ ଅଣ୍ଡରଷ୍ଟାଣ୍ଡିଂ ଅଛ ଦୁଇ ଜଣ କେତେ ଜାଣୁଛ ଆପଣ କାହିଁକି ମ୍ୟାରେଜ୍ ହେଇପାରିବ ନାହିଁ
ମ୍ୟାରେଜ୍ ରେ ହେଇ ପାରିବ ବଟ୍ ମତେ ଲାଗେ କି ଟିକେ ଦୁଇ ଜଣ ବହୁତ ଏକ୍ସାମ୍ପଲ୍ ଦିଅନ୍ତି ଯେ ଖୁସିରେ ସଂସାର କରୁଛନ୍ତି ଆଗରୁ ତ ଉତ୍ତମ ସମ୍ପର୍କ ବି ଗଢି ଉଠୁଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଗର ଜେନେରେସନ ଅଲଗା ଥିଲା ଭଲ ପାଇ ପାରୁଥିଲା ଆଗର ଜେନେରେସନ ଚିଠି ଲେଖୁଥିଲେ ଏବେ ଜେନେରେସନ ରେ ତ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ଶୁଣନ୍ତୁ ଆଗର ଜେନେରେସନ ରେ ଚିଠି ଲେଖୁଥିଲେ କେହି କାହାକୁ ଜାଣିପାରୁନଥିଲେ ମାସ ପରେ ମ୍ୟାଡ଼ାମ ମୁଁ କହୁଛି ସମୟ ସହିତ ନିଶ୍ଚିନ୍ତ ଭାବରେ ଆମେ ପରିବର୍ତ୍ତନ ହବ କିନ୍ତୁ ଭଲରେ ହଉ ଏଇ ଯେଉଁ ଖରାପ ଜିନିଷ ଗୁଡ଼ାକ ତାକୁ ଆଡ଼ପ୍ଟ କରି ଆମେ ପରିବର୍ତ୍ତନ କରିବା ଜବରଦସ୍ତ ଏଇଠି ଠିକ୍ କଥା ନୁହେଁ ଆପଣ ଦେଖନ୍ତୁ ଲିଭିଂ ରିଲେସନ୍ସିପ୍ ଆପଣ ଯଦି ପ୍ରଥମେ ଥାନାକୁ ଯିବେ ଆପଣ ଦେଖିବେ ଏଇ ଲଭ୍ ଷ୍ଟୋରିରୁ ଯାଇଛି ସୁଇସାଇଡ଼ କେତେ ମ୍ୟାରେଜ୍ ପର୍ସନ୍ ଆପଣ ଦେଖୁନାହାନ୍ତି ସେମାନେ ସୁଇସାଇଡ଼ କରୁଛନ୍ତି କେବଳ ସୁଇସାଇଡ଼ ଏବଂ ଲିଭିଂ ରିଲେସନ୍ସିପ୍ କାହିଁକି ନା ମୁଁ ଦେଖନ୍ତୁ ଡୋମେଷ୍ଟିକ୍ ଭାଇଲେନ୍ସ ଉପରେ ବି ମୁଁ କାମ କରେ ମୁଁ ଯେତେବେଳେ ଥାନାକୁ ଯାଏ ମୁଁ ଦେଖେ ଗୋଟେ ଝିଅଟେ ଆତ୍ମହତ୍ୟା କରୁଛି ସେ ପୁଅ ଆଉ କାହା ସାଙ୍ଗରେ ଭଲ ପାଉଛି ସେ ଝିଅ ସାଙ୍ଗରେ 7 ବର୍ଷ 8 ବର୍ଷ 12 ବର୍ଷ ରହିଲା ସେ ଆଉ ଗୋଟେ କାହା ସାଙ୍ଗରେ ସମ୍ପର୍କ ରଖିଲା ଆଉ ଗୋଟେ ଗୋଟେ ଜାଗାରେ ଦେଖିବେ ପୁଅମାନେ ପାଗଳ ହେଇଯାଉଛନ୍ତି ନହେଲେ ପୁଅମାନେ ଯାଇକି ଏକାନ୍ତରେ ସୁସାଇଡ଼ କରୁଛନ୍ତି କ'ଣ ନା ସେ ଝିଅ ଆଉ ଗୋଟେ ସାଙ୍ଗରେ ଭଲ ପାଇଲା ଏଇସବୁ ମାନେ କ'ଣ ତୁମେ ସବୁ ଜନ୍ମ ହେଇଥିଲ ଏଇ ଲିଭିଂ ରିଲେସନ୍ସିପ୍ ଏଇ ପ୍ରେମ କରିବା ଏଇ ବେପାର ନାହିଁ କି ତୁମକୁ ପୁରା ବାପା ମା' ଜନ୍ମ କରିଛନ୍ତି ଗୋଟେ ତାଳ ଦେଇକି ଚାଲିବୁ ଏଇଟା ପ୍ରତ୍ୟେକ ଯୁବକ କହୁନାହାନ୍ତି ମୁଁ ଯେମିତି କହିଲି ଆପଣ ବିବେକାନନ୍ଦ ଭଳିଆ ଷ୍ଟ୍ରଙ୍ଗ ହୁଅ କି ସୋସାଇଟିରେ ବହୁତ ମ୍ୟାଡ଼ାମ ସେଇଟା ସବୁଥିରେ ଖରାପ ରିଲେସନ୍ସିପ୍ ମ୍ୟାଡ଼ାମ କିଏ ଦେଖିଛି ମ୍ୟାଡ଼ାମ ନାଇଁ ନାଇଁ ଆମେ ଫ୍ୟୁଚରକୁ ମ୍ୟାଡ଼ାମ ଏଇଟା ଗୋଟେ ଅପରିଣାମ କଥା କାରଣ ଆମେ ପରିଣାମ ଦେଖୁଛେ ଲିଭିଂ ରିଲେସନ୍ସିପ୍ରେ ଯେଉଁଠି ପୁଅ ଝିଅ 3 ବର୍ଷ କିମ୍ବା 4 ବର୍ଷ ତାଙ୍କର କଣ୍ଟିନ୍ୟୁ କରୁଛି ତାପରେ ସିଏ ଡିଭାଇଡ଼ ହେଉଛନ୍ତି ଏଇଟାକୁ ଆମେ କେତେ ଦୂର ଗ୍ରହଣ କରିବା ଯେହେତୁ ମୋତେ ଦୀର୍ଘ ମୁଁ 60 ବର୍ଷରେ ପଦାର୍ପଣ କରିଛି ଏ ସମାଜରେ ମୁଁ ବହୁତ କଥା ଶିଖିଛି ଆଉ ପ୍ରତି ୟୁଥ୍ମାନଙ୍କୁ ଯେତେବେଳେ ମୁଁ ଡାକେ ମୋର ପ୍ରୋଗ୍ରାମ୍ମାନଙ୍କରେ ସେଠି ମୁଁ ତାଙ୍କୁ ଏଇ ଗୋଟେ କଥା କୁହେ ପୁରୁଣା କଥାକୁ ଛାଡ଼ି ଦିଅ ବାପା ତୁମେ ସବୁ ସୃଷ୍ଟି ହେଇଛ ଗୋଟେ ଗୋଟେ ସୂର୍ଯ୍ୟ ଭଳିଆ ତୁମେ ସୂର୍ଯ୍ୟ ଭଳିଆ ସବୁବେଳେ ଆଲୋକିତ କରିକି ରଖ ସୋସାଇଟିଟାକୁ କାରଣ ଆମ ସୋସାଇଟି ତୁମେ ଯଦି ଦେଖୁଛ ଯେ ଆମେ ଆସିଛୁ ଗୋଟେ ଭଲ କାମ କରିବୁ ସୋସାଇଟି ବହୁତ ଡେଭଲପ୍ କରିଛି ଆମେ ଡେଭଲପ୍ କରିବୁ ତେଣୁ ଡେଭଲପ୍ କଥା ଚିନ୍ତା କର ଏଇ ଯେଉଁ ଭଲ ପାଇବା ଏଇ ଭଲ ପାଇକି ଗୋଟେ ଝିଅ ପଛରେ ଗୋଡ଼େଇବା ଗୋଟେ ପୁଅ ପଛରେ ଗୋଡ଼େଇବା ଗୋଟେ ହତାଶ ହେବା ଏଇସବୁ ଜିନିଷ କରନି ଲିଭିଂ ରିଲେସନ୍ସିପ୍ ତା ବାଟରେ ଥାଉ ସମସ୍ତେ କାହିଁ ସେଇ ଜିନିଷଟାକୁ ଆମେ ଏତେ ବୃହତ କରିବା କିନ୍ତୁ ମ୍ୟାଡ଼ାମ ଆପଣ ତ ପ୍ରୋବ୍ଲେମଟାକୁ ଆଇଡେଣ୍ଟିଫାଇ କରୁଛନ୍ତି ଏଇଟା ଭଲ ହେବା ଉଚିତ ନୁହେଁ କିନ୍ତୁ ଆପଣ ଏହାର ସଲ୍ୟୁସନ୍ କ'ଣ ହେବ ସଲ୍ୟୁସନ୍ ହେଲା ଏଇଟାକୁ ଯେମିତି ଆପଣମାନେ କହୁଛନ୍ତି ଜବରଦସ୍ତ ଗୋଟେ ଆକ୍ଟ ଆଣିବା ଏ ଆକ୍ଟ ଫାକ୍ଟ କିଛି କରନ୍ତୁ ନାହିଁ ପିଲାଙ୍କୁ ଯେଉଁଠି ତାଙ୍କୁ ଯେମିତି ଆମର କଲେଜରେ ବା ସ୍କୁଲରେ ଗୋଟେ କଲେଜରେ ତ ଏତେ ଛୋଟ ଛୋଟ ପିଲାଙ୍କୁ ଦିଆ ହେଇଯାଇପାରିବନି ପିଲା ଯେତେବେଳେ 8ମ କ୍ଲାସ୍ରେ ପଢ଼ୁଛି ତା'ର ମାନେ ଉପରକୁ ଯାଉଛି ତାକୁ ଗୋଟେ ସବଜେକ୍ଟ ରଖାଯାଉ ଯେମିତି ଆମର ସାହିତ୍ୟ ସାଇନ୍ସରେ ଏଇଟା ନ ରଖି ବରଂ ସାହିତ୍ୟରେ ଗୋଟେ କାବ୍ୟ ଆକାରରେ କିମ୍ବା କୌଣସି ଷ୍ଟୋରି ଆକାରରେ ଏଇସବୁ ଜିନିଷଟା ଦିଆଯାଏ ଦେଖନ୍ତୁ ଆପଣ ଆମେ ବିଭିନ୍ନ ପ୍ରକାର ଜିନିଷ ପଢ଼ିଛେ ଯେମିତିକି ବହୁତ କଥା ଆମେ ପାଠରୁ ବି ମାନେ ବହିରୁ ଶିଖିଛେ ତେଣୁ ଯଦି ଏଇଟା ଗୋଟେ ଶିକ୍ଷା ଉପରେ କଂକ୍ରିଟ୍ କରି ଗୋଟେ ସବଜେକ୍ଟ ରଖାନ୍ତା ତାହେଲେ ୟୁଥ୍ମାନଙ୍କ ଉପରେ ଗୋଟେ ଭଲ ପ୍ରଭାବ ପଡ଼ନ୍ତା ଆମେ ଦେଖିଛୁ ଆମ ଜେଜେବାପା କିମ୍ବା ଆମର ଉପରସ୍ଥ ଭାଇ ଭାଇ ଏସବୁ ଯେତେବେଳେ ପଢ଼ୁଥିଲେ ଆମ ସାହିତ୍ୟ ବହିରୁ ବହୁତ ଋଷି ମାନେ ମୁନି ଋଷିମାନଙ୍କ କଥା ଶିଖୁଥିଲେ ସେମାନଙ୍କ ଭିତରେ କ'ଣ କେହି ଆଏସ୍ ପାଇନାହାନ୍ତି ସେମାନଙ୍କ ଭିତରେ କ'ଣ କେହି ସାଇଣ୍ଟିଷ୍ଟ ହେଇନାହାନ୍ତି ଖାଲି ଯୁଗ ପରିବର୍ତ୍ତନ ହେଉଛି ଏ ଲିଭିଂ ରିଲେସନ୍ସିପ୍ ଏ ପ୍ରେମ କରିବା ଏଇ ମର୍ଡ଼ର ହେବା ଏ ଥାନାକୁ ଯିବା ଏ ଝିଅ ପୁଅ ଉପରେ ଗୋଡ଼େଇବା କାହାକୁ ଫାୟାରିଂ କରିବା ଜିନିଷକୁ ଲୁଟ୍ କଲା ନିଶ୍ଚିତ ଯେହେତୁ ଶିକ୍ଷାର ମାନଦଣ୍ଡ ଭୁଶୁଡ଼ି ଯାଇଛି ମୁଁ କହୁଛି ମୋର ଯେତେବେଳେ ମୋ ବାପାଙ୍କର ସାହିତ୍ୟ ମୁଁ ପଢ଼େ ସେତେବେଳେ ମୁଁ ବହୁତ କଥା ସାହିତ୍ୟ ବହିରୁ ପଢ଼ିଛି ଏବଂ ମୋ ବଡ଼ ଭାଇର ଆପଣ ବହୁତ ଗୁଡ଼ିଏ ଇନ୍ସିଡେଣ୍ଟ ଆସିଲା ପରେ ଆପଣ ଦେଖୁଥିବେ କ'ଣ କେତେ ମାନେ ଭାରତୀୟ ଲୋକ ବି ନିଜ ଲୋକ ସେ ଆଉ ସେଇ ସଂସ୍କୃତିର ବିଶ୍ୱାସ କରୁନାହାନ୍ତି ଯେଉଁଟାକି ମୁନି ଋଷି ସଂସ୍କୃତି ସେ କହୁଛନ୍ତି ନାହିଁ ସେ ଆଉ ବିଶ୍ୱାସ କରୁନାହାନ୍ତି କାରଣ ଗୁଡ଼ାଏ ଘଟଣା ଆପଣ ସାମ୍ନାରେ ଆପଣ ଯେହେତୁ ମୂଳରୁ ତାଙ୍କ ସେହି ଶିକ୍ଷାର ପ୍ରଭାବଟା ତାଙ୍କ ଉପରେ ପଡ଼ିନି ତେଣୁ ସେମାନେ ଘୃଣା କରୁଛନ୍ତି ଏ ଋଷି ମୁନି ଋଷି ଆରେ ସୃଷ୍ଟି ହେଇଛ ତମେ ସେଇ ସିଧା କଥା ବାବା ଧରା ପଡ଼ୁଛନ୍ତି ସିଧା କଥା
ନା ସେ ବାବା କଥା ଛାଡ଼, ସବୁ ବାବା ଯେ ଋଷି ମୁନି ଋଷି ହେଉନା ସେ ମୁଁ ସେଇ କଥା କହୁନି। ମନେକର ଆମେ ହଜାର ଏରୋପ୍ଲେନ୍ ଯାଉଛୁ, ଏରୋପ୍ଲେନ୍ କେଉଁଠି ଭ୍ରଷ୍ଟ ହେଉନି, ତ ଆମେ ଟ୍ରେନ୍ରେ ଯାଉଛେ, ଟ୍ରେନ୍ କେଉଁଠି ଆକ୍ସିଡେଣ୍ଟ ହେଉନି, ସବୁ ଏ ବାବା ଫାବାଙ୍କ କଥା ମୁଁ ମାନୁନି। ଆପଣ ଯାଆନ୍ତୁ ପାଶ୍ଚାତ୍ୟ ସାହିତ୍ୟ ବାହାର କରନ୍ତୁ, ସାହିତ୍ୟ କେଉଁଠି ସୃଷ୍ଟି ହେଇଛି, ଇତିହାସ କେଉଁଠି ସୃଷ୍ଟି ହେଇଛି। ଯଦି ଆମେ ଋଷି ମୁନି ଋଷିକି ମାନିବାନେ ତାହେଲେ ସାହିତ୍ୟ କଲଚରଟାକୁ ଆମ ସଭ୍ୟତାରେ ରଖିବା କାହିଁକି? କୁହନ୍ତୁ ଆପଣ ଆପଣଙ୍କ ମତରେ ଏ ଯେଉଁ ମାନସିକତା ରହିଛି, ଏ ମାନସିକତା ନେଇ ଆପଣ କ'ଣ କହିପାରିବେ ଶେଷରେ ସବୁ ଦର୍ଶକଙ୍କୁ? ମାନେ କେଉଁ ବିଷୟରେ ଆପଣ ଆମେ ଆମେ ଗୋଟେ ଲିଭିଂ ରିଲେସନ୍ସିପ୍ରୁ ଗୋଟେ ଲଜିକାଲ୍ ଏଣ୍ଡ ବୋଲିକି ତାର ଗୋଟେ ଆମେ ଲଜିକାଲି ଏଣ୍ଡ ଦେଇପାରିବା ନାହିଁ ଯେ ଏଇଟା ଠିକ୍ କି ଭୁଲ। କଥା ହେଉଛି ଯେ ଲିଭିଂ ରିଲେସନ୍ସିପ୍ଟା କେବଳ ହେଉଛି ଟାଉନ୍ ହେଉଛି ଗୋଟେ ସହରୀ ସଭ୍ୟତାର କେତେ ମାନେ ଗୋଟେ ମିନିମମ୍ ସେଇଟା ନମ୍ବର୍ସ, ସେଇଟା ଗୋଟେ ବିରାଟ ଆକାର ଏମିତି ଗୋଟେ ଇଏ ନୁହେଁ, କିନ୍ତୁ ତା ଆମେ କଥା ପଡ଼ୁଛି ଯେ ତା ଯେଉଁ ଲିଭିଂ ରିଲେସନ୍ସିପ୍, ହଁ ଲିଭିଂ ରିଲେସନ୍ସିପ୍ ବେଶୀ ଲିଭିଂ ରିଲେସନ୍ସିପ୍, ଲିଭିଂ ରିଲେସନ୍ସିପ୍ରେ ଭିକ୍ଟିମ୍ ହେଉଛନ୍ତି ବେଶୀ ହେଉଛନ୍ତି ମହିଳାମାନେ, ଯେହେତୁ ତାଙ୍କର ସେ ରାଇଟ୍ସ ପାଇବାରୁ ବଞ୍ଚିତ ହେଉଛନ୍ତି, ଆଉ ସେଇଟା ସ୍ପେସିଫିକ୍ ନୁହେଁ ଇନ୍ ଲ ମ୍ୟାଟର୍ରେ, ସେଥିପାଇଁ ସେମାନେ ବିଶେଷ ହଇରାଣ ହେବାକୁ ପଡ଼ୁଛି। କିନ୍ତୁ ଲିଭିଂ ରିଲେସନ୍ସିପ୍ରେ ଆଉ ଗୋଟେ କଥା ପଡ଼ୁଛି ଯେ ଲିଭିଂ ଆଉ ଗୋଟେ ଯେଉଁ ପରମ୍ପରା ଅନୁସାରେ ଯିଏ ବାହାଘର ଯେଉଁ ହେଉଛି ପ୍ରଥା ଅନୁସାରୀ ସେମିତି ନୁହେଁ ଯେ ଡିଭୋର୍ସ ବଢ଼ୁନି, ଡିଭୋର୍ସ ବି ବଢ଼ୁଛି, କିନ୍ତୁ ଲିଭିଂ ରିଲେସନ୍ସିପ୍ଟା ସୁସ୍ଥ ଯଦି ସମ୍ପର୍କ ବଢ଼ିଲା ସେ ବି କହୁଛନ୍ତି ନାହିଁ ଲିଭିଂ ରିଲେସନ୍ସିପ୍ ଭଲ, ସେପଟେ ବି ଡିଭୋର୍ସ ବଢ଼ୁଛି। ଆପଣ ଦୁଃଖକି ରହୁଛନ୍ତି ହେଲେ ଆମେ ବର୍ତ୍ତମାନ ଦୁଃଖକି ରହୁଛେ, କିନ୍ତୁ ସବୁ କଥାରୁ ଏଜୁକେସନ୍ ଦରକାର। ନା ଲିଭିଂ ରିଲେସନ୍ସିପ୍ଟା ଆପଣ ଦେଖନ୍ତୁ ଗୋଟେ ଲଭ୍ ମ୍ୟାରେଜ୍ ଗୋଟେ ଜିନିଷ, ମ୍ୟାରେଜ୍ ଗୋଟେ ଜିନିଷ, ଲିଭିଂ ରିଲେସନ୍ସିପ୍ ସେ ଆଉ ଗୋଟେ ଜିନିଷ। ଲିଭିଂ ରିଲେସନ୍ସିପ୍ ହେଲା ଅଙ୍କୁଶ ଲାଗୁନାହିଁ, ଯେହେତୁ ଅଙ୍କୁଶ ଲାଗୁନି ଏଇଟା ଗୋଟେ ଲଜ୍ଜାଜନକ ପରିସ୍ଥିତି। କାରଣ ଆପଣ ଦେଖନ୍ତୁ ଲଭ୍ ମ୍ୟାରେଜ୍ ହେଲେ ସେ ସ୍ୱାମୀ ସ୍ତ୍ରୀର ଆଇଡେଣ୍ଟି ଦେବେ, ମ୍ୟାରେଜ୍ ହେଲେ ସିଏ ବି ସ୍ୱାମୀ ସ୍ତ୍ରୀର ଆଇଡେଣ୍ଟି ଦେବେ, ଯେତେବେଳେ ଲିଭିଂ ରିଲେସନ୍ସିପ୍ରେ ରହିବେ ଆପଣ କ'ଣ ଆଇଡେଣ୍ଟି ଦେବେ କହିବେ ସୋସାଇଟିକୁ? ଯିବି ଆପଣଙ୍କ, କିନ୍ତୁ ଶୁଣ ଆପଣଙ୍କ ମତରେ ଯେମିତି ମ୍ୟାଡ଼ାମ୍ ମଧ୍ୟ ଆଲୋଚନା କରିଥିଲେ, ତାପସ ମଧ୍ୟ ଆଲୋଚନା କରିଥିଲେ କି ଆପଣ ଏଇ ଯେଉଁ ଲିଭିଂ ରିଲେସନ୍ସିପ୍ କଥା ଉଠୁଛି, ଯୁବପିଢ଼ିମାନେ ଯେମିତି ଆକୁ ବେଶୀ ଭଲ ପାଉଛନ୍ତି, ଆମର ନେକ୍ସଟ ଜେନେରେସନ୍ ଆକୁ ଗ୍ରହଣ କରିବ ଏବଂ ଆକୁ ବି ଭଲ ପାଇବ, ତେବେ ଇଏ ତ ଗୋଟେ ଆହୁରି ଗୋଟେ ବିରାଟ ସାଂଘାତିକ ବିଷୟ ହେବ, ଚିନ୍ତାଜନକ ବିଷୟ ହେବ ସୋସାଇଟିରେ। ନା ଏବେ ଯାଏଁ ଦେଖନ୍ତୁ କହିବାକୁ ଗଲେ ମୁଁ ବି ବାହାର ରହୁଛି, ମୁଁ ଏବେ ଯାଏଁ ଲିଭିଂ ରିଲେସନ୍ସିପ୍ରେ ରହିନି କେବେ, ମାନେ ଆକ୍ସେପ୍ଟ କରିନି। ବଟ୍ ମୁଁ ଯେତିକି ମୋ ସାଙ୍ଗସାଥିକୁ ଦେଖିଛି କି ଯାହା ବି ସେମାନେ ବହୁତ, ମୁଁ ଯେଉଁ ଫ୍ରେଣ୍ଡକୁ ବି ପଚାରେ, ଯେହେତୁ ମୁଁ କିଡ୍ ଷ୍ଟୁଡେଣ୍ଟ ଯେଉଁମାନଙ୍କୁ ବି ପଚାରେ, ସେମାନେ କହିଛନ୍ତି ଆମେ ଦୁଇ ଜଣ ମିଶିକି ରହୁଛୁ, ଦୁଇ ଜଣ ମିଶିକି ରହୁଛୁ, ତ ମୁଁ ଦେଖେ କି ହଁ ଚାଲିଛି ଚାଲିଛି। ବଟ୍ ହଁ ଲିଭିଂରେ ରହୁଛ ରୁହ, ଲାଷ୍ଟରେ କହିବି ହଁ ଫ୍ୟାମିଲିକୁ କହିକି କହିବା ଦରକାର, ଫ୍ୟାମିଲିକୁ ଜଣେଇକି ଯଦି ତ ମୁଁ ଲାଗୁଛି କି ଆମେ ଲଙ୍ଗ ଲାଇଫ୍ ଆଗକୁ ଯାଇପାରିବୁ, ଦେନ୍ ଫ୍ୟାମିଲିକୁ ଜଣେଇ ବାହା ହେଇଯିବା କଥା। ଭାବୁଛନ୍ତି ଭଲ ହେବ? ମୁଁ ଏବେ ଯାଏଁ ରହିବି ଆମେ ଜଣ ସହିତ ଡେଲି ଖାଇଲେ ପିଇଲେ ବସିଲେ ସବୁ ଜିନିଷ ସେୟାର କଲେ ସେ ଆଟାଚମେଣ୍ଟ ଗୋଟେ ଆସିଯାଏ, ଆସିଲା ପରେ ଯେତେବେଳେ ଦେଖନ୍ତି କି ସିଏ ଆମକୁ ଦୂରେଇକି ଆମେ ଜଣେ ସହିତ ଡେଲି ରହିବା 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 ରହିବା, ଥରେ ନା ଆମକୁ ବୋର୍ ଲାଗେ, ପଖାଳ ଭାତ କି ଚିକେନ୍ ଡେଲି ଖାଇବା ଆମକୁ କ'ଣ ହେବ, ବୋର୍ ହେଇଯିବା, ତ ଯେଉଁ ପାଖରେ ରୁହନ୍ତି ବୋର୍ ହେଇଯାଆନ୍ତି, ବୋର୍ ହେଲା ପରେ ତାକୁ ଛାଡ଼ି ଅନ୍ୟ ପାଖକୁ ଯାଆନ୍ତି। ଆରେଞ୍ଜ ମ୍ୟାରେଜ୍ରେ କ'ଣ ହୁଏ ନା, ତମେ ବୋର୍ ହେଲା ପରେ ବାଧ୍ୟବଶତଃ ତାଙ୍କୁ ଛାଡ଼ି ପାରିବନି, ବିକଜ୍ ତମକୁ ସଂସ୍କୃତି ପରମ୍ପରାକୁ ବାଧ୍ୟ ଦେବ, ସୋ ଦ୍ୟାଟ୍ କି ସେଇଟା ଲଙ୍ଗ ଲାଇଫ୍ ଯାଏ। ପରିଶେଷରେ ଆଭରଣୀ ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହିଁବି ମ୍ୟାରେଜ୍ ଭର୍ସେସ୍ ଲିଭିଂ ରିଲେସନ୍ସିପ୍କୁ ନେଇକି ଆମ ଦର୍ଶକ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଆମକୁ ଦେଖୁଛନ୍ତି, କ'ଣ ପରାମର୍ଶ ଦେବାକୁ ଚାହିଁବେ, କ'ଣ ସଜେସନ୍ ଦେବାକୁ ଚାହିଁବେ? ହଁ ମୁଁ ମ୍ୟାଡ଼ାମ ସେଇ ଗୋଟେ କଥା କହିବି, ଲିଭିଂ ରିଲେସନ୍ସିପ୍ ଆମର ଯେହେତୁ ମାନେ ପରମ୍ପରା ନୁହେଁ ବା ଆଭିଜାତ୍ୟ ନୁହେଁ, ସେଇଟାକୁ ଆମେ କେବେ ଗ୍ରହଣ କରିପାରିବା ନାହିଁ କି ଆପଣମାନେ ଗ୍ରହଣ କରନ୍ତୁ ନାହିଁ। କାରଣ ଆପଣ ଗୋଟେ ପିଲାକୁ, ଆପଣଙ୍କର ପିଲାକୁ ବା ସମାଜର ପ୍ରତ୍ୟେକର ୟୁଥ୍ମାନଙ୍କୁ ତାଙ୍କୁ ଗୋଟେ ଭଲ ମଣିଷ ତିଆରି କରିବା ପାଇଁକି ତାକୁ ପ୍ରଚେଷ୍ଟା କରନ୍ତୁ, ଏବଂ ତାଙ୍କୁ ଯେତେବେଳେ ସମୟ ପାଉଛନ୍ତି ସିଏ କେମିତି ଉଚିତ ମାର୍ଗରେ ଯିବେ, ଉଚିତ ଜିନିଷଟି ବ୍ୟବହାର କରିବେ ଏବଂ ସୋସାଇଟିର ଗୋଟେ ଭଲ ନାଗରିକ ହୋଇକି ରହିବେ, ସେହି ପରାମର୍ଶ ଦେବା ଆବଶ୍ୟକତା। ଏ ଲିଭିଂ ରିଲେସନ୍ସିପ୍ ଏଇଟା ଗୋଟେ ବାଜ୍ୟ କଥା, ଏଇଟାକୁ ପିଲାମାନେ କେବେ ମାନେ ତାକୁ ଗ୍ରହଣ ନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ସେବିକା ଆଭାରାଣୀ ଚୌଧୁରୀ, ଆମ ସହିତ ଥିଲେ
ଅଲିଉଡ୍ ଅଭିନେତ୍ରୀ ସୋନମ ଦାସ ଆମ ସହିତ ଥିଲେ, ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ମତାମତ ରହିଛି ଲିଭ୍ ଇନ୍କୁ ନେଇ ଏବଂ ମ୍ୟାରେଜ୍କୁ ନେଇକି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସମୟ ସରିଛି, ଆମର କାର୍ଯ୍ୟକ୍ରମ ମଜଲିସ୍କୁ ଏଇଠି ରଖୁଛୁ। ନମସ୍କାର।